गोला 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 ओ ओ गोला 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 हाय हाय गोला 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 ଆଜ୍ଞା ଆମେ ବହୁତ ଚେଷ୍ଟା କରି ହାତୀ ଆମର ଫସଲ କେମିତି ନଷ୍ଟ ନ ହଉ ବୋଲି ଆମେ ତାଳ ମୃଦୁଙ୍ଗ ସବୁ ଧରିକିରି ଆସିକିରି ହାତୀ ଘୋଡ଼େଇବା ପାଇଁ ଲାଗିଛୁ ଗ୍ରାମବାସୀ ସମସ୍ତେ। ଆଜ୍ଞା 10ଟି ହାତୀ ପଲ ଆସିଛନ୍ତି, 10ଟା ହାତୀ ଆସିଛନ୍ତି, ସେଇ ଭିତରେ ସବୁ ଆମେ ଘୋଡ଼ା ଲାଗିଛୁ। ଆଉ ଗାଁ ଲୋକ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ମିଶିକିରି ସେ ହାତୀ ପଲକୁ ଘୋଡ଼ିକିରି ଅନ୍ୟ ଜାଗାକୁ ନେବା ପାଇଁ ଆମେ ଚେଷ୍ଟା କରିଛୁ। ହାତୀ ମଲିଝର 2 ଏ ଉପରେ ଅଛନ୍ତି। ହାତୀ ଘୋଡ଼ା ପାଇଁ ଆଜ୍ଞା ତାଳ ମୃଦୁଙ୍ଗ ସବୁ ଏ ଯେଉଁ ଅଣ୍ଡା ଖୋଳ ଧୂଆଁ ଦେଇକିରି ମରିଚ ଲଙ୍କା ପୋଡ଼ିକିରି ହାତୀକି ବାହାର କରିବା ପାଇଁ ଘୋଡ଼ିବା ପାଇଁ ଆମେ ଚେଷ୍ଟା କରିଛୁ। କ'ଣ ହେଇଛି, ମୋର କୁଡ଼ିଆଟି କରିକି ଥିଲି ସରପଞ୍ଚଙ୍କ ଜାଗାରେ, ଚାଉଳ 5-4 ଗଡ଼ି ଥିଲା, 25 କିଲିଆ ଆସିଲେ ତ ମୁଁ ଏକ ବାହାରିଲି ପଦକୁ। କିଏ ଆସିଲା? ହାତୀ ଆସିଲେ। କେତେ ଜଣ? 10 ପଟ। ହଁ, ମେକ ବାହାରିଲି ପଦକୁ। ହଁ, ବାହାରିଲାଠୁ ତାଙ୍କ ଆସିକି ପହଞ୍ଚିଲେ। କେତେଟା ବେଳୁ ହାତୀ ଆସିଲେ? ପଲ 3ଟା ଅଧକୁ ଆସିଲେ। ହଁ, ତାଙ୍କ ଆସିକି ପହଞ୍ଚିଲେ ଯେତେବେଳେ ମୁଁ ଗଡ଼ି ଗଡ଼ି ପଳେଇଲି, ପିଲାମାନଙ୍କୁ ଝଗାଡ଼ିକି ପଳେଇଲି ଗାଁକୁ। ଗାଁରେ ହାଲା କଲା, ଗାଁ ଲୋକ ଆସିଲେ ସବୁ ତାଳ ମୃଦଙ୍ଗ ଧରିକି ବଜାବଜି କଲେ, ହେଲେ ମୋତେ ଆଉ ମାନିଲେନି। ପୁରା ଘର ଦ୍ୱାର ଭାଙ୍ଗି ଦେଇକିରି ସେ ଚାଉଳ ଫଳ ଝିକିକିରି ଖାଇକିରି ଡିସି ପତ୍ର ସବୁ ଚକଡ଼ା ଚକଡ଼ି କରିକି ସବୁ ଲୁଟପାଟ କରିଦେଇକିରି ପଳେଇଲେ। ସେଇଠୁ ଆମେ ଡକେଇଲୁ ଆଜ୍ଞାଙ୍କୁ, ଫରେଷ୍ଟ ଆଜ୍ଞାଙ୍କୁ, ତାଙ୍କେ ବଣ ଜଙ୍ଗଲରେ ବୁଝୁଛନ୍ତି, ତାଙ୍କୁ ଡକେଇଲୁ ଆସିଲେ ଦେଖିଲେ ମୋ ପଟା ପତର ଅଛି କି। ମୁଁ ପଟା ପତର ନା ବୋଲେ ଆମେ ଦେଲେ ହେବନି କହିଲେ, ସବୁ ଫଟୋ ଫଟୋ ଉଠେଇଦେଲେ, ନାଁ ଫାଁ ଲେଖିଲେ, ତାଙ୍କେ ପଳେଇଲେ। କହିଲେ ତମେ ଜଣ, ସରକାରକୁ ଜଣେଇଲେ ତ କ'ଣ କରିବ ବୋଲି କହିଲେ। ଆପଣଙ୍କୁ ମୁଁ ଜଣାଉଛି, ଆମେ ତ ମାଗି ଖାଇବା ଲୋକ। ହଁ, ସରକାରକୁ ମୁଁ ଜଣାଉଛି, ମୋର କିଛି ନାହିଁ, ମାଗଦାଦ କରି ଖାଉଥିଲି, ମୋ ଚାଉଳ ଗଣ୍ଡା ଖାଇଦେଲେ, ମୁଁ କ'ଣ ଖାଇବି? ଆପଣ ଯଦି ସାହାଯ୍ୟ କରିବେ ସରକାର ବୋଲେ, ତମ ତରଫରୁ ମୁଁ ଟିକେ ଯାହା ହେଲେ ମଧ୍ୟ ଉଦାହରଣ ପାଇବି, ନହେଲେ ତ ମରିବି। ଆଉ 3ଟା ରାତିରେ ହାତୀ ଆସିଲେ, ଆସିକିରି ଆମର 10 ଏକର ଜମି ନଷ୍ଟ କରିଦେଲେ। ଏବେ କେତେ ଆମେ ପିଢ଼ିଆ ପାଣି ଭଲ ମଦ ନାଗ ନଗଦି କରିକିରି ଆମେ ସେଇଟାକୁ ପିଲାକୁ ସମ୍ଭାଳିବା ସମ୍ଭାଳିଥିଲୁ। ଧାନ ବାହାରିଲା ସମୟ ପୁଡ଼ା ସମୟ ଭିତରେ ନଷ୍ଟ କରିଦେଲେ। ରେଞ୍ଜର ଫାରେଷ୍ଟର ଆସିକି ତାକେ 9 କଟିଲେ କି ନ କଟିଲେ ସେ ଦହିବାଗ ବୁଝାବଣା। ତାପରେ 3ଟା ରାତ୍ର ଆସିକିରି ନଷ୍ଟ କରିଦେଇଛନ୍ତି 10 ଏକର ଜମି। ଆଉ ସରକାର ତରଫରୁ ଆପଣଙ୍କୁ ଆମେ ଦୁଃଖ ଜଣାଇବାର କର ହାତ ଯୋଡ଼ିକିରି, ଆଉ ଆମ ଦେଖି କିଛି ତମ ତରଫରୁ କିଛି ଆମେ ସାହାଯ୍ୟ କରି ଉପକୃତ ହେବୁ ନାହିଁ ବୋଲି ଆମେ ଆତ୍ମହତ୍ୟାରେ ମରିବୁ। ଆଉ ଦୁଃଖ ଆଉ କିଏ ବୁଝୁଛି? ଦଶାର ଦୁଃଖ କିଏ ବୁଝିବାକୁ ନାହିଁ? ଆପଣ ଯଦି ବୁଝିବେ ସରକାର କିଛି ବୁଝିବେ ନାହିଁ ବୋଲି ନିଜେ ନିଜେ ପରିଶୋଧ ନେବାକୁ ପଡ଼ିବ। ଗତ 11/10/2021 ରିଖଠାରୁ ଧରାକୋଟ ଏରିଆକୁ ହାତୀ ସୋରଡ଼ା ରେଞ୍ଜ ଆଉ ତଥା ଲାଠିପଡ଼ା ଏରିଆରୁ 10ଟିକି ହାତୀ ପଲ ପ୍ରବେଶ କରିଛନ୍ତି। ହାତୀମାନଙ୍କୁ ମୋର ସମସ୍ତ ଆସ୍କା ରେଞ୍ଜର ଷ୍ଟାଫ୍, ସଡ଼ିଙ୍ଗ ପଲ୍ଲୀ ସେକ୍ସନ୍, ଧରାକୋଟ ସେକ୍ସନ୍ ମିଳିତ ଭାବରେ ହାତୀମାନଙ୍କୁ ଲୋକଙ୍କ ଧନଜୀବନ ସୁରକ୍ଷିତ ରଖିବା ପାଇଁ ତାଙ୍କ ପଛେ ପଛେ ଅନୁଭବନ କରି ତାଙ୍କୁ ଘଉଡ଼େଇବାରେ ଚେଷ୍ଟା କରୁଛୁ। ବର୍ତ୍ତମାନ ହାତୀପଲ ମଲ୍ଲିଝର 2 DPF ଏରିଆରେ ଅଛନ୍ତି। ଗଲା ରାତିରେ ଏଇ ରାସ୍ତା ଦେଇ ହାତୀ ପାସ୍ କରିଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ଚେଷ୍ଟା କରୁଛୁ ବରହମପୁର ଏରିଆକୁ ପାରି କରିବା ପାଇଁ, ଯଦ୍ୱାରା କି ଲୋକମାନଙ୍କର ଫସଲ ସୁରକ୍ଷିତ ହୋଇପାରିବ, ଧନଜୀବନ ସୁରକ୍ଷିତ ହୋଇପାରିବ, ଆଉ ହାତୀ ମଧ୍ୟ ସୁରକ୍ଷିତ ରହିପାରିବେ। ସେଥିପାଇଁ ମଝିରେ ମଝିରେ ରୋଡ଼ମାନଙ୍କରୁ ଚେକିଂ କରି ଲୋକମାନଙ୍କୁ ସଚେତନ କରାଉଛୁ ଯେ ହାତୀଙ୍କର ଚଳାଚଳ ଅଛି, ଆପଣମାନେ ନିଜକୁ ସୁରକ୍ଷିତ ରଖି ଯିବା ଆସିବା କରନ୍ତୁ, ରାତିରେ ଗମନାଗମନ କରନ୍ତୁ ନାହିଁ। ପ୍ରାୟ ରାତ୍ର ସମୟରେ ହାତୀ ରୋଡ଼ ଉପରକୁ ଆସିଯାଉଛନ୍ତି, ସେମାନଙ୍କୁ ସଚେତନ କରି ଲୋକମାନଙ୍କୁ ସଚେତନ କରାଉଛୁ, ଗ୍ରାମବାସୀଙ୍କୁ ସଚେତନ କରାଉଛୁ। ସମସ୍ତ ଗ୍ରାମବାସୀଙ୍କର ଯେମିତି ଧାନ ଫସଲ ନଷ୍ଟ ନହେବ ସେଥିପାଇଁ ଚେଷ୍ଟା ଜାରି ରଖିଛୁ। ଆଉ ବର୍ତ୍ତମାନ ଏହି ଚେଷ୍ଟା ବଳରେ ହାତୀ ଜଙ୍ଗଲ ଭିତରକୁ ଯିବା ଆରମ୍ଭ କଲେଣି, ଭାବୁଛୁ ଆଉ ଦିନେ ଦୁଇ ଦିନ ଭିତରେ ଆମ ଏରିଆରୁ ପାର କରାଇ ପାରିବୁ। ପ୍ରାୟ ସାରା ରାତି ଆମେ ଜାଗା ଜାଗାରେ 2 ଟିମ୍ କରିଛୁ, ବିଭିନ୍ନ ଜାଗାରେ ରହୁଛନ୍ତି। ଆପଣ ପାଳି କରିକି ହାତୀର ଗତିବିଧି ଲକ୍ଷ୍ୟ କରି ଆପଣ ସାରା ରାତି ପ୍ରାୟ ଆମେ ରହିକି ତାକୁ ପେଟ୍ରୋଲିଂ କରିକି ହାତୀ ସୁରକ୍ଷିତ ଭାବରେ ଛାଡ଼ିବା ପାଇଁ ଚେଷ୍ଟା କରୁଛୁ। ଯେପରିକି କୌଣସି ଲୋକର ଧାନ ଫସଲଠୁ ଆରମ୍ଭ କରି କୌଣସି ଧନ ଆଉ ଜୀବନ ଯେମିତି ସୁରକ୍ଷିତ ରହିପାରିବ ସେଥିପାଇଁ ଚେଷ୍ଟା ଜାରି ରଖିଛୁ।